ଉପାନ୍ତରେ ଏବେ ଉପେକ୍ଷିତ ଉପାନ୍ତବାସୀ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଅଟକଳ ବ୍ୟୟ କରିକି ମାଳ ମାଳ ଯୋଜନା ଆଣୁଛନ୍ତି, କିନ୍ତୁ ଆଜି ବି କୋରାପୁଟ ଜିଲ୍ଲାରେ ଏମିତି ଅନେକ ଉପାନ୍ତ ଗାଁ ଅଛି ଯେଉଁଠି ଶିକ୍ଷା ତ ଛାଡ଼ନ୍ତୁ, ଶିକ୍ଷାର ଶବ୍ଦରୁ ମଧ୍ୟ କାହିଁ ଦୂରରେ ସେଠାକାର ବାସୀ। ଶିକ୍ଷାର ମାନଚିତ୍ରରୁ ଉଭାନ ସୁକ୍ରିୟାଗୁଡ଼ା ଗାଁ, କୋରାପୁଟ ଓ ମାଲକାନଗିରି ସୀମାନ୍ତରେ ରହିଛି ଏହି ଗାଁ। ସତେ ଯେପରି ସୁକ୍ରିୟାଗୁଡ଼ା କଥା ଭୁଲି ଯାଇଛନ୍ତି ରାଜ୍ୟ ସରକାର। ବୈପାରୀଗୁଡ଼ାଠାରୁ ମାତ୍ର 10-12 କିଲୋମିଟର ଗଲାପରେ ପଡ଼ିଥାଏ ଗୋବିନ୍ଦପାଳି ଘାଟି, ଆଉ ଏହି ମାଓପ୍ରବଣ ଘାଟି ତଳେ 80 ବର୍ଷ ହେବ ବସତି ସ୍ଥାପନ କରି ରହିଆସୁଛନ୍ତି 30ରୁ ଅଧିକ ପରିବାର। ଗାଁରେ 200ରୁ ଅଧିକ ଜନସଂଖ୍ୟା ହୋଇଥିବା ବେଳେ ବିକାଶ କ'ଣ ଜାଣିନାହାନ୍ତି ଗ୍ରାମବାସୀ। ସତେ ଯେପରି ପାହାଡ଼ର ବୁକୁଚିରି ପହଞ୍ଚି ପାରୁନି ବିକାଶ। ଗାଁକୁ ଆଜି ଯାଏଁ ରାସ୍ତାଟିଏ ନାହିଁ, ସରୁ ମାଟି ରାସ୍ତା ଦେଇ ଯାଆସ କରିଥାନ୍ତି ଲୋକେ। ସବୁଠୁ ବଡ଼ କଥା ହେଉଛି ଶିକ୍ଷା ପରି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ଆଜି ଯାଏଁ ଗାଁର ଜଣେ ବି ଶିକ୍ଷା ଗ୍ରହଣ କରିନାହାନ୍ତି। ପାଠପଢ଼ା ପାଇଁ ସ୍କୁଲ ଘର ନିର୍ମାଣ କରାଗଲା, ମାତ୍ର 7 ବର୍ଷ ବିତିଗଲା, ନା ଆସିଲେ ଶିକ୍ଷକ ନା ଆସିଲେ ପିଲା। ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲାନି ସ୍କୁଲ। 15 କୋଟି ବାପା ମା ଥିଲେ ସବୁ ବାଦ ହେଇଗଲେ, ଆମେ ଶୁଆ ଶୁଆ ଥିଲୁ, ତା ବୋଲେ ଏମିତି ପିଲା ମାଇକିଣି ଆଣିକରି ନା ବଞ୍ଚିକରି ଗାଁ ଟା ଗୋଟେ ଅଲପ ତିର ହେଲା। ଆଉ ତାପରେ ଯେଉଁ ବାଟେ ଯେଉଁ ବୋଲେ ରାସ୍ତା ନାହିଁ, ଆଉ ଯେଉଁ ବାଟେ ଯେଉଁ ବୋଲେ ଜଙ୍ଗଳ, ପାଣି ପିଇବାକୁ ଅସୁବିଧା, ଗୋରଦୁଆର ଅସୁବିଧା, ମେଡ଼ିକାଲ ଯେଉଁ ବୋଲେ ସରି ଜଙ୍ଗଳ ଜଙ୍ଗଳ ଯାଇକରି ଖୁସି ଗାଡ଼ି ଭିତରେ ଗାଡ଼ି ଗାଡ଼ି ବଗି କରି ନା ମେଡ଼ିକାଲ ଯାଉଛନ୍ତି। ଛୋଟ ଥିଲୁ ଖୋଇପାରିଲୁ ନା ଆଜ୍ଞା, ସେଥିପାଇଁ ଆମେ ସେ ବଡ଼ ଲୋକ କହିନାହାନ୍ତି ଆଜ୍ଞା, ଆମେ ବି କହୁନାହାନ୍ତି, ସେଥିପାଇଁ ଆମକୁ ରାସ୍ତା ଦିଆ ନାହିଁ, ସ୍କୁଲ ଯେଉଁଟା ଖୋଲା ନାହିଁ, ସେଥିପାଇଁ ଆମକୁ ବହୁତ ଅସୁବିଧା ଆଜ୍ଞା। ଶୁକ୍ରିଗୁଡ଼ାର ସ୍କୁଲ 7 ବର୍ଷ ହେଲାନି, ସେ ସ୍କୁଲଟା ଚାଲୁ ହୁଏ ନାହିଁ, ପିଲାଟା ସେମାନେ ପଡ଼ିଯିବାକେ ଅସୁବିଧା, ଆପଣ ଯେ ବେଡ଼ା ଗଲାନି ଏତେ ଗାର୍ଡ଼ନାଲ ବାଟକେ, ଏବେ ରାସ୍ତା ବାଟେ ଯିବୁ ବୋଇଲେ ଗାଡ଼ି ରାସ୍ତା, ପିଲାଟା କି ଯିବା ପାଇଁ ଅସୁବିଧା ହେଲାନି। ଆମର ମା ବାପା ଅନ୍ଧନ୍, ଆମେ ବି ଅନ୍ଧ, ଆମର ପିଲାଟା ବି ଅନ୍ଧ, ହେଲେ ସେତେ ଦୂରି କେମିତି ଚାଲି ଚାଲି ଯିବା ଗାର୍ଡ଼ନାଲ ବାଟେ। କେବଳ ଶିକ୍ଷା ନୁହେଁ, ପାହାଡ଼ ତଳେ ଥିବା ଏହି ଗାଁ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଯିବାକୁ ହେଲେ ଦୁର୍ଗମ ପାହାଡ଼ ଦେଇ ଯିବାକୁ ପଡ଼ିଥାଏ। ଗ୍ରାମବାସୀ ସାଧାରଣତଃ ପଶୁପାଳନ ଓ ଚାଷବାସ କରି ଜୀବନ ଜୀବିକା କରିଛନ୍ତି। ଏହି ନିରୀହ ଆଦିବାସୀ ବିକାଶ କ'ଣ ଜାଣିନଥିବା ବେଳେ ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଏବେ ବଞ୍ଚିତ। ଆମର ସ୍କୁଲ ହେଲାନି ଆଜ୍ଞା, ଗୋଟେ 7-8 ବର୍ଷ ହେଇଗଲା ସ୍କୁଲ ଚାଲୁ ହୁଏ ନାହିଁ, ହେଲେ 2 ଥର ଆପ୍ଲାଏ ଦେଇଥିଲୁ ହେଲେ ମିଶା ହେଲା ନାହିଁ, ସେଥିପାଇଁ ହେଲେ ଆମେ ଆମେ ପଢ଼ୁ ନାହିଁ ତ ସେ ପିଲାଟିକୁ ପଢ଼ାଇବା ତ ଉଚିତ ନା, ସେଥିପାଇଁ ପଣ୍ଡିତିପଡ଼ା ଚେଷ୍ଟା କଲୁ, ପଣ୍ଡିତିପଡ଼ା ବହୁତ ଦୂରୀ ହେଲେ 10 କିଲୋମିଟର ହେଲାନି, ସେଥିପାଇଁ ପିଲାଟିକୁ ମନେ ଯିବାକୁ ଡରିଲେନି, ଆମେ ରୋଡ଼ ରାସ୍ତାରେ ଯିବୁ ନାହିଁ ଗାଡ଼ି ବାସ ଡର ଲାଗଲାନି ବୋଲେ, ସେଥିପାଇଁ କେତେ ଚେଷ୍ଟା କଲୁ ମିଶା ହେଲା ନା ଆଗା, ମାଷ୍ଟରମାନେ କହିଲା କି ନାଇଁ ସେଠି କାଣ ଭଲ ହେବ ନାହିଁ ବୋଲି ଆଖନେ, ତେବେ ଆମେ କହିଲୁ ନା ଆଜ୍ଞା ଏତେ ଦୂରୀ ପଢ଼ି ପାରିବୁ ନାହିଁ, ଏବେ ତ କେମିତି ପଠାଇବୁ, ସେଥିପାଇଁ ରାସ୍ତାଘାଟ ମିଶା ଭଲ ନାହିଁ, ଇଏ ଆମର ଗରଦର ମିଶା ଟିକେ ଭଲ ନାହିଁ। ଶୁକ୍ରିଗୁଡ଼ା ପାର୍ଟିକୁଲାରଲି ଯେଉଁଟାକି ସ୍କୁଲ ବିଲ୍ଡିଂଟା ଅଛି ବୋଲି କହୁଛନ୍ତି, ଆଉ ସ୍କୁଲ ଚାଲୁନି, ଏଇଟା ମୁଁ ବିଡ଼ିଓ ସାଙ୍ଗରେ ଟିକେ ଆଲୋଚନା କରିବି କ'ଣ ସେଇଟା ସ୍କୁଲ ଆଗରୁ ଆରମ୍ଭ ହେଇଥିଲା ନା କ'ଣ, ପିଲାଙ୍କୁ ନେଇକରି ସେଇଟା ବନ୍ଦ ହେଇଛି ନା କ'ଣ, ଆଉ ସ୍କୁଲଟା ଯେଉଁଟା ଅଛି ସେଇଟା ବିଲ୍ଡିଂଟା କାହାର, ସେଇଟା ଆକ୍ଚୁଆଲି ଆଗରୁ ସ୍କୁଲ ଚାଲିଥିଲା କି ପିଲା ଅଭାବରୁ ସେଇଟା ବନ୍ଦ ହେଇଛି, ସେଇଟା ଦେଖିବାର ଅଛି। ସରକାରଙ୍କ ମାଳ ମାଳ ଯୋଜନା, ମାତ୍ର ସୀମାନ୍ତରେ ଥିବା ଏହି ଗାଁରେ ସବୁ ଅପହଞ୍ଚ। କାହା ସ୍ୱାର୍ଥରେ ତିଆରି ହେଉଛି ଏହି ଯୋଜନା, କେମିତି ବଦଳିବ ଏହି ଗରିବ ଆଦିବାସୀଙ୍କ ଭାଗ୍ୟ? ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।